ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ କରନ୍ତୁ ନାହିଁ ଏହି ଚାରିଗୋଟି ଭୁଲ, ନଚେତ୍ ଦରିଦ୍ରତା ଆପଣଙ୍କ ପିଛା କେବେ ବି ଛାଡ଼ିବ ନାହିଁ। କେତେଥର ମନୁଷ୍ୟ ଏମିତି ଛୋଟ ଛୋଟ ଭୁଲ କରିଥାଏ ଯାହାଦ୍ୱାରା ଆଗକୁ ଯାଇ ତାଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ସମସ୍ତ କାର୍ଯ୍ୟକୁ କରିବାର ଏକ ସଠିକ୍ ଉପାୟ ଥାଏ। ଏମିତିରେ କହିବାକୁ ଗଲେ କିଛି ଥର ଦେଖାଯାଇଛି କି ରାତିରେ ଶୋଇବା ସମୟରେ କିଛି ଲୋକମାନେ ଏମିତି ଭୁଲ କରିଦିଅନ୍ତି ଯାହା ତାଙ୍କୁ କରିବା ଅନୁଚିତ। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହିଭଳି କିଛି ଭୁଲ ବିଷୟରେ କହିବାକୁ ଯାଉଛୁ ଯାହାକୁ ରାତିରେ ଶୋଇବା ସମୟରେ କରିବା ଦ୍ୱାରା ଧନର ହାନି ହୋଇଥାଏ ଓ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ରାତିରେ ଶୋଇବା ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର ୱାନ୍, ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟକ୍ତିକୁ ରାତିରେ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ କେବେ ବି ମନି ପର୍ସ ରଖି ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରର ଖର୍ଚ୍ଚ ବଢ଼ିଥାଏ ଓ ବ୍ୟକ୍ତିଙ୍କ ଜୀବନରେ ଦରିଦ୍ରତା ବି ଲାଗିଥାଏ। ତେଣୁ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ କେବେ ବି ମନି ପର୍ସ ବା ଟଙ୍କା ଆଦି ରଖିବା ଉଚିତ ନୁହେଁ। ନମ୍ବର ଟୁ, ବ୍ୟକ୍ତିଙ୍କୁ ଭୁଲରେ ବି ଶୋଇବା ସମୟରେ କେବେ ବି ଜୋତା ବା ଚପଲ ମୁଣ୍ଡ ପାଖରେ ରଖିକି ଶୋଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ବଡ଼ ଭୁଲ ଅଟେ। ଏହି କାରଣରୁ ଘରେ ସମସ୍ୟା ଆସିବାରେ ଲାଗିଥାଏ ଓ ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି। ନମ୍ବର ଥ୍ରୀ, ବାସ୍ତୁଶାସ୍ତ୍ରରେ ଏହା ବି ଉଲ୍ଲେଖ କରାଯାଇଛି କି ବ୍ୟକ୍ତିକୁ ରାତିରେ ଶୋଇବା ସମୟରେ କେବେ ବି ସୁନା ବା ଚାନ୍ଦିର ଜିନିଷକୁ ନିଜ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସୌଭାଗ୍ୟ ବି ଦୁର୍ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ନମ୍ବର ଫୋର୍, ଶାସ୍ତ୍ରରେ ଏହା ବି କୁହାଯାଇଛି କି ବ୍ୟକ୍ତିକୁ ନିଜ ମୁଣ୍ଡ ପାଖରେ କୌଣସି ବି ଧାତୁରେ ତିଆରି ଚାବି ରଖି ଶୋଇବା ଉଚିତ ନୁହେଁ। ଲୁହା ବ୍ୟତୀତ ଆପଣ ଅନ୍ୟ କୌଣସି ଧାତୁ ନିର୍ମିତ ଚାବିକୁ ଯଦି ମୁଣ୍ଡ ପାଖରେ ରଖି ଶୋଇବେ ତେବେ ଏହା ଆପଣଙ୍କ ଜୀବନରେ ଅଭାବ ଆଣିଦେଇଥାଏ। ତେଣୁ ଆପଣମାନେ ଅନ୍ୟ କୌଣସି ଧାତୁରେ ନିର୍ମିତ ଚାବି ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ବନ୍ଧୁଗଣ, ଆପଣମାନେ କେବେ ବି ନିଜ ମୁଣ୍ଡ ପାଖରେ ଏହି ଚାରିଗୋଟି ଜିନିଷ ରଖିକି ଶୁଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଅର୍ଥହାନି ଲାଗି ରହିଥାଏ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।